नमस्कार साଙ୍ଗମାନେ स्वागत କରୁଛି ମୋର ଆଉ ଭିଡ଼ିଓ। ସାଙ୍ଗମାନେ କେମିତି ଅଛନ୍ତି? ଆପଣ ବହୁତ ଭଲ ଥିବେ। ତ ସାଙ୍ଗମାନେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଆଜି ହେଇଛି। ଏତେ ପ୍ରକାର ଆଇଟମ୍ ହେଇଛି ମାନେ ଆଗରୁ କେବେ ଦେଖିନଥିଲି। ଭାତ ଡାଲି ତା ସାଙ୍ଗକୁ ଆଳୁ ଚଟଣି ହେଇଛି, ତା ସାଙ୍ଗରେ ପିଆଜ ପଡ଼ିକି ଆଉ ସୋରିଷ ତେଲ ତା ସାଙ୍ଗେ ପଡ଼ିଛି, ତା ସାଙ୍ଗରେ ଟିକେ ଆଚାର ଟିକେ ମିଶାଇକି ଆଳୁ ଚଟଣି ହେଇଛି। ଦେଖିବାକୁ ଯେମିତି ଟେଷ୍ଟ ଲାଗୁଛି ସେମିତି ଖାଇବାକୁ ଟେଷ୍ଟ। ଚାଲନ୍ତୁ ସାଙ୍ଗମାନେ ଖାଇକି ଦେଖିବା କେମିତି ଲାଗୁଛି ଭାତ ଡାଲି ସାଙ୍ଗରେ ଆଳୁ ଚଟଣି। ତ ଚାଲ ଭାତ ଡାଲି ଏଇନା ଗୋଳେଇଲି, ଦେଖିବା ଡାଲିଟା କେମିତି ଟେଷ୍ଟ ହେଇଛି ଦେଖିବା। ତ ଡାଲି ଏଇନା ଖାଇବା ଭଲ ଦେଖିବା ଫାର୍ଷ୍ଟ ଟାଇମ୍। ଡାଲି ଖାଇକି ବହୁତ ଭଲ ଲାଗିଲା। ଆଳୁ ଚଟଣି ତାଠୁ ଆଉ ଟେଷ୍ଟ ହେଇଛି। କି ଟେଷ୍ଟ, ଆହୁରି ଇଚ୍ଛା ହେଲା ଖାଇବା ପାଇଁ। ଯେମିତି ବହୁତ ଦିନ ଯେମିତି ଲାଗୁଛି ବହୁତ ଦିନ ହେଲା ମୁଁ ଯେମିତି ଖାଇନି ଏମିତି ସାଧା ସେମିତି ଲାଗୁଛି। କାହିଁ ଏମିତି କାହିଁ ଲାଗୁଛି ମୁଁ ଜାଣିନି। ଭାତ ଡାଲି ଆଳୁ ଚଟଣି କେବେ ମୁଁ ଖାଏନି, ଫାର୍ଷ୍ଟ ଟାଇମ୍ ଆଜି ଖାଉଛି। ତା ଟେଷ୍ଟଟା ମୁଁ ଜାଣିପାରିଲି। ଘରେ ଗଲେ ଆଉ ନେବୁ, ମୁଁ କହିଲି ନାଇଁ ଏତିକିରେ ପେଟ ପୁରିଯିବ ଆଉ ନାହିଁ। ଆଉ ମୁଁ କହିଲି ଡାଲି ଆଉ ଆଳୁ ଚଟଣି କରିଥିଲା କିଏ ନା ଡାଲି ଆଳୁ ଚଟଣି ମା' କରିଥିଲା। ତ ମୁଁ କହିଲି ମା' ଏତେ ଭଲ ଡାଲି ରାନ୍ଧି ପାରୁଛି ଆଉ ଚଟଣି ବି କରିପାରୁଛି, ବାପରେ। ତ ଖାଇକି ବହୁତ ମନ ପୁରା ଭାରି ଖୁସି ହେଇଗଲା ଯେ ଭାତ ଆଳୁ ଚଟଣି ଏତେ ଖୁସି ମାନେ କୁହନା। ମାନେ ସାଧା ଏତେ ଭଲ ଡାଲି ଆଉ ଏତେ ଭଲ ଚଟଣି ବି ହେଇପାରୁଛି। ତ ତାକୁ ଖାଇବାକୁ ବହୁତ ଇଚ୍ଛା। ତ ସାଙ୍ଗମାନେ ଏଇନା ପୁରା ଖାଇଦେଲେ ଏଇନା ଆଳୁ ଚଟଣି ଭାତ ବହୁତ ବଢ଼ିଆ ହେଇଥିଲା। ଆଉ ସାଙ୍ଗମାନେ ଏଇନା ମୋତେ ମା' ଡାକିଲାଣି ଯାଇକି ତାକୁ ଟିକେ ନାନୀ ଘରେ ଛାଡ଼ି ଦେଇ ଆସିବାକୁ। ସେ ଯିବ ନାନୀ ଘରକୁ, ସେଥିପାଇଁ। ଆଉ ଭାତଟା ପୁରା ବହୁତ ନରମ ହେଇଥିଲା, ତା ସାଙ୍ଗକୁ ଡାଲିଟା ବି ଆହୁରି ଭଲ ହେଇଥିଲା, ତା ସାଙ୍ଗରେ ଆଳୁ ଚଟଣିଟା ଆଉ ତାଠୁ ଆହୁରି ମସ୍ତ ହେଇଥିଲା। ମା' ଡାକିଲେଣି, ଦୁଇଥର ଡାକିଲେଣି। ମୁଁ କହିଲି ହଁ ଯାଉଛି ଖାଇବି। ତ ସାଙ୍ଗମାନେ ଆସିଲି ଆଜି ଗୋଟେ ଜାଗାକୁ ଯାଇଥିଲି ଆମ ଘରଠୁ କମ୍ ସେ କମ୍ 20 କିଲୋମିଟର ଦୂର ହେବ। ତ ଯାଇଥିଲି ସେଠିକି। ତ ବାଟରେ ଆସୁ ଗୋଟେ ଝିଅର ଚେନ୍ ହଜିଯାଇଥିଲା, ତ ତାକୁ ସାହାଯ୍ୟ କରିକି ଆସିଲି। ତ ସିଏ ତାକୁ ସାହାଯ୍ୟ କରି ସେ ମୋତେ କିଛି ରିପ୍ଲାଏ କିଛି ଦେଲାନି। ତ ମୁଁ ଏମିତି କାହିଁକି ମାନେ ଲୋକ ଅଛନ୍ତି ସାହାଯ୍ୟ କରେ ଲୋକମାନେ, ତ ଧନ୍ୟବାଦ କହିବା କଥା କି ଯାହା ହଉ କିଛି ସେ କହିଲାନି। ତ ମୋତେ ବି ଗୋଟେ ପ୍ରକାର କିଛି ଲାଗିଲାନି। ତ ସେଇଟା ମୁଁ ଭିଡ଼ିଓରେ ଆଣିବାକୁ ଚାହୁଁଥିଲି କିନ୍ତୁ ଆଣିପାରିଲି ନାହିଁ, କାରଣ ସେ ଖରାପ ଭାବିବେ ସେଥିପାଇଁ, ଝିଅ ପିଲାଟେ ନା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିଲିନି, ମନକୁ ଖରାପ ଆସିଲା ସେଥିପାଇଁ କରିପାରିଲିନି। ତ ସାଙ୍ଗମାନେ ଆସିକି ଦେଖିଲା ବେଳକୁ ତାପରେ ଆମ ଘରେ ଖାଇବା ହେଇଯାଇଥିଲା। ତ ଖାଇବାକୁ ବସିଛି ଏଇନାକେ। ତାପରେ ମା'କୁ ନାନୀ ଘରକୁ ନେଇକି ଯିବି। ତ ସାଙ୍ଗମାନେ ପୁଣି ମା' ଡାକିଲେଣି, କହିଲେ ହଁ ମୁଁ ଜଲ୍ଦି ଖାଇକି ଯାଉଛି। କାରଣ ଭାତ ଡାଲି ଖାଇବାର ଯେଉଁ ମଜା କୁହନ୍ତି, ଗରିବ ଲୋକମାନଙ୍କର ଭାତ ଡାଲି ଆଉ ଆଳୁ ଚଟଣି ହେଉଛି ମେନ୍। କିନ୍ତୁ ଏଇଟା ହିଁ ସତ୍ୟ, ଏଇଟା ୟାଠୁ ଭଲ ଜିନିଷ କେଉଁଠି ବି ମିଳିବନି। ଯେତେ ଚିକେନ୍ ମଟନ୍ ଖାଇଲେ ୟା ଟେଷ୍ଟ କେହି ଦେଇପାରିବେ ନାହିଁ। ଭାତ ଡାଲି ସାଙ୍ଗେ ଆଉ ଡାଲି ମାନେ ମୁଗ ଡାଲି ହେଇଛି, ମୁଗ ଆଉ କୋଳଥ ପଡ଼ି ଡାଲି ହେଇଛି। ତା ସାଙ୍ଗରେ ଯେଉଁ ରସୁଣ ଛୁଙ୍କ ମରା ହେଇଛି, ତା ସାଙ୍ଗରେ ଅଦା ବି ପକା ହେଇଛି। ଆଉ ଗୋଟେ ଜିନିଷ ପଡ଼ିଛି ଭୃଷଙ୍ଗ ପତ୍ର। ଡାଲି ପୁରା ମହକୁଛି ଖାଇବା ପାଇଁ, ପୁରା ମନ ଆନନ୍ଦରେ ମୁଁ ଖାଉଛି। ପୁରା ଏମିତି ଲାଗୁଛି ଯେମିତି ଆଗରୁ କେବେ ଖାଇନି। ତ ସାଙ୍ଗମାନେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। କାରଣ ଆପଣଙ୍କ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ମୋତେ ଆଗକୁ ଆହୁରି ନେବାରେ ସାହାଯ୍ୟ କରିବ। ତ ସାଙ୍ଗମାନେ ଏଇ ଥିଲା ଆଜିର ଖାଇବା। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି ଏବଂ ମୋତେ ଆଗକୁ ଯିବା ପାଇଁ ମୋତେ ରାସ୍ତା ଦେଖାନ୍ତୁ। କାରଣ ଆପଣମାନେ ହେଉଛନ୍ତି ମୋର ସବୁକିଛି। ତ ଆପଣମାନଙ୍କ ପାଇଁ ମୁଁ ଆଉ ଭିଡ଼ିଓ ବନାଉଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣମାନେ କମେଣ୍ଟ କରନ୍ତୁ ଯେ କେଉଁ ବିଷୟରେ ଭିଡ଼ିଓ ଆଣିଲେ ଭଲ ହେବ। ତ ସେଇ ବିଷୟରେ ମୁଁ ଭିଡ଼ିଓ ଆଣିବି। ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ ଯେ ମାନେ ମାଛ ହେଉ, ଚିକେନ୍ ହେଉ, ମଟନ୍ ହେଉ, କେଉଁ ଖାଇବାରେ କେଉଁ ପ୍ରକାର ଖାଇବା ଆପଣଙ୍କୁ ଭଲ ଲାଗେ। ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଖାଇବା ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସାଙ୍ଗମାନେ ଆଉ ଆଜି ତ ବହୁତ ଖାଇଦେଲି, ଖାଇବିନି କରି ବହୁତ ଖାଇଦେଲି। ତ ପେଟ ପୁରା ଫୁଲ୍ ହେଇଯାଇଛି। ଥାଳି ଦେଖନ୍ତୁ ପୁରା ସଫା ହେଇଗଲା। ଏତେ ଭଲ ଲାଗିଲା ଯେ ମୁଁ ପୁରା ଖାଇକି ଥାଳି ପୁରା ସଫା କରିଦେଲି। ସାଙ୍ଗମାନେ ଆଉ
ভিডিও ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।